ନିଆଳି ବ୍ଲକ ପହଙ୍ଗା ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମାଜସେବା ପ୍ରଭାକର ରାଉତଙ୍କ ସଭାପତିତ୍ୱରେ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହାସହ ତାଙ୍କୁ ଦଳ ପକ୍ଷରୁ ଟିକେଟ୍ ମିଳିଥିବାରୁ ଚତୁର୍ଥ ଥର ପାଇଁ ତାଙ୍କୁ ବିଧାୟକ ଓ ରାଜଶ୍ରୀ ମଲ୍ଲିକଙ୍କୁ ସାଂସଦ ପ୍ରାର୍ଥୀ ଭାବେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ନିବେଦନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରୁ ବ୍ଲକ କାର୍ଯ୍ୟକାରୀ ସଭାପତି ଅନ୍ତର୍ଯ୍ୟାମୀ ବଡ଼ୁ, ଜିଲ୍ଲା ପରିଷଦ ସଭ୍ୟ କବିତା ରାଉତ, ସରପଞ୍ଚ ନମିତା ବାରିକ, ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣପ୍ରଭା ରାଉତ, ସମବାୟ ସମିତିର ସଭାପତି ପରମାର୍ଥ ଦାସ, ପରୀକ୍ଷିତ ବାରିକ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ଯୋଗୁଁ ମହିଳାମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏଥିସହ ବିଧାୟକ ପ୍ରାର୍ଥୀ ଡକ୍ଟର ଶ୍ରୀ ମଲ୍ଲିକ ଓ ଜଗତସିଂହପୁର ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ଯୋଡ଼ା ସଂଖ୍ୟାରେ ଭୋଟ ଦେଇ ବିଜୟ କରାଇବାକୁ ଆକୁଳ ନିବେଦନ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାର ମହିଳା କର୍ମୀମାନେ ଯୋଗ ଦେଇଥିଲେ। ନିଆଳିରୁ କାଳନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।